ଆମେ କପ୍ତିବଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଅନ୍ୟାୟ ଏବଂ ନିର୍ଦ୍ଦୋଷରେ ଗିରଫ କରାଯାଇଥିବା ବଡ଼ ଖବରର ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ ଦାବିରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲୁ। କାହିଁକିନା ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି, ଯେଉଁ ଇଓଡବ୍ଲୁ ଅର୍ଥନୈତିକ ଅପରାଧ ଶାଖା ନିଜର କ୍ଷମତା ପରିସର ବାହାରେ ବୋଧହୁଏ ଯାଇ କିମ୍ବା କାହାର ଚାପର ବଶବର୍ତ୍ତୀ ହୋଇ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲେ। କାହିଁକିନା ତାଙ୍କର ଢଙ୍ଗ, ତାଙ୍କର ବାଗ, ଯେଉଁ ଢଙ୍ଗରେ ସେମାନେ ଗିରଫ କଲେ ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ ଏବଂ ଅମାନବୀୟ ବୋଲି କୁହାଯାଇପାରେ। ଗୋଟିଏ କଥା, ଏଠି ସ୍ପଷ୍ଟ କଥା ମନକୁ ଆସେ ଯେ ଯଦି ଅର୍ଦ୍ଧେନ୍ଦୁ ଦାସଙ୍କୁ ଦୋଷୀ ଯଦି ତାଙ୍କୁ ଗିରଫ କରାହେଉଥିଲା, ଯେ ଆଇନ କହୁଛି, ଭାରତର ସମ୍ବିଧାନ କହୁଛି ଯେ ଜଣକୁ ଗିରଫ କରିବା ପୂର୍ବରୁ ତା'ର ପଡ଼ୋଶୀକୁ ଖବର ଦିଆଯାଏ, ସାଧାରଣ ଯେକୌଣସି ଅପରାଧରେ ହେଉ ପଡ଼ୋଶୀକୁ ଖବର ଦିଆଯାଏ ଏବଂ ଗିରଫ ସମୟରେ ସାକ୍ଷୀ ବୋଲି ପଡ଼ୋଶୀଙ୍କର ଦସ୍ତଖତ ବି ନିଆଯାଏ। କିନ୍ତୁ ପୋଲିସ ବାଦ ଇଓଡବ୍ଲୁ ଶାଖା ଯେଉଁ ଢଙ୍ଗରେ ଯାଇକି ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କଲେ, ଯେମିତି ସେ ଜଣେ ଆତଙ୍କବାଦୀ, ଆଶ୍ଚର୍ଯ୍ୟ ଲାଗେ ସେ ଜଣେ ଗଣମାଧ୍ୟମର ପ୍ରତିନିଧି, ତାଙ୍କର ମୁହଁକୁ ଜଣେ ଇଓଡବ୍ଲୁ ଅଧିକାରୀ ଚାପିକି ଧରୁଛନ୍ତି, ତା ମାନେ କ'ଣ ଗଣମାଧ୍ୟମର କଣ୍ଠରୋଧ କରିବା ସହିତ ସମାନ ନୁହେଁ କି? ଏଇଟା ମାନେ ଅଦେଖା ଭାବରେ ଗଣମାଧ୍ୟମର ତଣ୍ଟି ଚିପା ହେଉନି କି? ତାଙ୍କ ମୁହଁକୁ ବନ୍ଦ କରିବାର କ'ଣ ଜଷ୍ଟିଫିକେସନ୍ ଥିଲା? ସେ ତାଙ୍କର ସ୍ୱଚ୍ଛ ଭାବରେ ତାଙ୍କର ବକ୍ତବ୍ୟକୁ ସେ ରଖିପାରିଥାନ୍ତେ, ତାଙ୍କୁ ସେ ବକ୍ତବ୍ୟ ରଖିବାର ସୁଯୋଗ ଦିଆହେଲା ନାହିଁ କାହିଁକି? ତେଣୁ ଏଠୁ ଅନୁମାନ କରାଯାଉଛି ବୋଧହୁଏ କିଛି ଅଭିସନ୍ଧି ରହିଛି, କିଛି ଭିତିରିଆ କଥା ରହିଛି, ଯାହା ଅର୍ଦ୍ଧେନ୍ଦ୍ର ଦାସ ଖଲାସ କରିଦେଇଥାନ୍ତେ କିମ୍ବା ଇଓଡବ୍ଲୁର କିଛି ଭୁଲକୁ ସେ ପ୍ରକାଶ କରିଥାନ୍ତେ, ଯେଉଁଥିପାଇଁ କି ସେ ଇଓଡବ୍ଲୁ ଅଧିକାରୀ ତାଙ୍କ ମୁହଁକୁ ଚାପି ଧରିଲେ।